ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ତୁଳସୀ ମାଙ୍କ ପୂଜନ କିପରି କରାଯାଏ। ତୁଳସୀ ମୂଳରେ ପାଣି କିପରି ଦେବେ, ନୂଆ ତୁଳସୀ ଗଛ କେବେ ଲଗାଇବେ, କେଉଁଠି ରଖିବେ, ତୁଳସୀ କେଉଁ ଦିନ ତୋଳିବେନି, ରବିବାର ଦିନ ତୁଳସୀକୁ ପାଣି ଦେବେ ନା ନାହିଁ, ତୁଳସୀ ଗଛ ଶୁଖିଗଲେ କ'ଣ କରିବେ, ତୁଳସୀ ପତ୍ର ବାର ସଠିକ୍ ବିଧି କ'ଣ ଆଜି ଆମେ ଜାଣିବା। ତୁଳସୀ ଗଛ ପ୍ରତ୍ୟେକ ହିନ୍ଦୁମାନଙ୍କର ଅଗଣାରେ ଦେଖିବାକୁ ପାଇବେ। ଶାସ୍ତ୍ର ମତରେ ତୁଳସୀ ଗଛରେ ଦେବୀ ଲକ୍ଷ୍ମୀ ବାସ କରନ୍ତି। ସକାଳୁ ଉଠି ସ୍ନାନ ସାରି ପ୍ରତ୍ୟେକ ଦିନ ତୁଳସୀ ଦେବୀଙ୍କ ପୂଜା ଅର୍ଚ୍ଚନା କଲେ ସୁଖ ଶାନ୍ତି ସମୃଦ୍ଧି ବଢ଼ିଥାଏ। ତାହା ସହିତ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା ତୁଳସୀ ପୂଜନ ବିଧି। ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପିନ୍ଧିବେ। ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଦେବେ। ତାପରେ ତୁଳସୀ ଦେବୀଙ୍କୁ ଜଳ ଅର୍ପଣ କରନ୍ତୁ। ପ୍ରଥମେ ପୂର୍ବ ଦିଗକୁ ମୁଖ କରି ମା ତୁଳସୀଙ୍କୁ ନମସ୍କାର କରନ୍ତୁ। ତାପରେ ଶୁଦ୍ଧ ଜଳ ଅର୍ପଣ କରନ୍ତୁ। ଦୀପ ଜଳାନ୍ତୁ। ନିଜ ପରିବାରର ମଙ୍ଗଳ କାମନା କରନ୍ତୁ। ଜଳ ଅର୍ପଣ ବିଧି। ତୁଳସୀରେ ଜଳ ଦେବା ସମୟରେ ତୁଳସୀ ମୂଳରେ ଜଳ ଢାଳନ୍ତୁ। ଜଳ ଢାଳିବା ସମୟରେ 3 ଥର ପରିକ୍ରମା କରନ୍ତୁ। ପ୍ରଥମେ ଜଳ ଦେଇ ପରିକ୍ରମା କରନ୍ତୁ। ଦ୍ୱିତୀୟ ଥର ଜଳ ଦେଇ ପରିକ୍ରମା କରନ୍ତୁ। ତୃତୀୟ ଥର ଜଳ ଦେଇ ପରିକ୍ରମା କରନ୍ତୁ। ଏହିପରି ତୁଳସୀ ମୂଳରେ ଜଳ ଚଢ଼ାଇବେ। ଏବେ ଜାଣିବା ନୂଆ ତୁଳସୀ ଗଛ କେବେ ଲଗେଇବେ। ତୁଳସୀ ଗଛ କାର୍ତ୍ତିକ ମାସରେ ଲଗେଇଲେ ଅତ୍ୟନ୍ତ ଶୁଭ। ତାହା ସହିତ ଗୁରୁବାର କିମ୍ବା ଶୁକ୍ରବାରରେ ତୁଳସୀ ଗଛ ଲଗାନ୍ତୁ। ତୁଳସୀ ଗଛ ସକାଳେ ନହେଲେ ସନ୍ଧ୍ୟାରେ ଲଗେଇବେ। ତୁଳସୀ ଗଛ ଘରର ଅଗଣାରେ ନଚେତ୍ ବାଲକନିର ଉତ୍ତର ବା ଉତ୍ତର ପୂର୍ବ ଦିଗରେ ଲଗାନ୍ତୁ। ତୁଳସୀ ଗଛ ଘରର ଦକ୍ଷିଣ ଦିଗରେ ଲଗେଇବେନି, ତାହା ଦୋଷ ଲାଗିଥାଏ। ଆସନ୍ତୁ ଜାଣିବା ତୁଳସୀ କେବେ ତୋଳିବେନି। ରବିବାର, ଏକାଦଶୀ, ଦ୍ୱାଦଶୀ, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ, ସଂକ୍ରାନ୍ତି, ସନ୍ଧ୍ୟା ସମୟରେ ତୋଳିବେନି। ତୁଳସୀ ପତ୍ର କେବଳ ସକାଳେ ହିଁ ତୋଳିବେ। ତୁଳସୀ ପତ୍ର ଯେତେ ଦିନରୁ ତୋଳିକି ରଖିଥିଲେ ମଧ୍ୟ ତାହା ବାସି ହୋଇନଥାଏ। 2-4 ଦିନ ଆଗରୁ ତୋଳା ଯାଇଥିବା ପତ୍ର ମଧ୍ୟ ପୂଜାରେ ଲାଗିଥାଏ। ସନ୍ଧ୍ୟା ସମୟରେ ଯେଉଁ ଘରର ଘରଣୀମାନେ ତୁଳସୀ ମୂଳରେ ଦୀପ ଜଳାନ୍ତି, ତାଙ୍କ ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ରବିବାର ଦିନ ତୁଳସୀ ପୂଜନ। ରବିବାର ଦିନ ତୁଳସୀ ମୂଳରେ ଜଳ ଦେବେନି। ସନ୍ଧ୍ୟାକାଳରେ ଦୀପ ଦେବା ସମୟରେ ତୁଳସୀ ଗଛ ଶୁଖିଗଲେ କ'ଣ କରିବେ? ତୁଳସୀ ଗଛକୁ ନିଜ ଅଗଣାରେ ସଜେଇ ରଖନ୍ତୁ। ତାହାକୁ ଶୁଖିବାକୁ ଦିଅନ୍ତୁନି। ଯଦି କେବେ ଶୁଖିଯାଏ ତାହେଲେ ମୂଳରୁ କାଢ଼ି କୌଣସି ନଦୀ ବା ପୋଖରୀରେ ଭସେଇ ଦିଅନ୍ତୁ ଏବଂ ନୂଆ ତୁଳସୀ ଗଛ ଲଗାନ୍ତୁ। ତୁଳସୀ କେମିତି ଖାଇବେ? ତୁଳସୀ ପତ୍ରକୁ ଚୋବେଇ ଖାଇବେନି, ପତ୍ରକୁ ଗିଳି ଦେବେ। ତୁଳସୀ ପତ୍ର ଅନେକ ରୋଗରୁ ମୁକ୍ତି ଦେଇଥାଏ। ସାଇଣ୍ଟିଫିକ୍ ଅନୁସାରେ ତୁଳସୀ ପତ୍ରରେ ପାରାଧାତୁ ଥାଏ, ଯାହାକି ଚୋବେଇବା ସମୟରେ ଦାନ୍ତରେ ଲାଗିଥାଏ। ଏହି ଧାତୁ ଦାନ୍ତ ପାଇଁ ଭଲ ନୁହେଁ, ସେଥିପାଇଁ ଗିଳି ଦେବେ। ତୁଳସୀ ଗଛ ଘର ଅଗଣାରେ ଥିଲେ ଘରର ଲୋକଙ୍କ ଉପରେ କେବେ କୁଦୃଷ୍ଟି ପଡ଼େନି। ଘରକୁ କେବେ ବି ନକାରାତ୍ମକ ଊର୍ଜା ପଶିପାରେ ନାହିଁ। ଆପଣ ଜାଣନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ
ତୁଳସୀ ନ ଲାଗିଲେ ଭୋଗ ଲାଗି ହୁଏ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।